ଗଞ୍ଜାମ ଜିଲ୍ଲା କୋଦଳା ବରିଷ୍ଠ ଦେୱାନୀ ବିଚାରପତି ଏବଂ ସହକାରୀ ଦୌରା ଜଜ୍ କୋର୍ଟରେ କାର୍ଯ୍ୟରତ ପିଅନ୍ଙ୍କ ଗୁରୁବାର ବିଳମ୍ବିତ ରାତ୍ରିରେ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ସେହି କୋର୍ଟର ପିଅନ୍ ସଞ୍ଜୟ ନାୟକ ଦୀର୍ଘ 3 ବର୍ଷ ହେଲା କାର୍ଯ୍ୟ କରି ଆସୁଥିଲେ। କୋର୍ଟ ନିକଟରେ ଏକ ଭଡ଼ାକରି ରହୁଥିଲେ। ଗତ ଶୁକ୍ରବାର ଦିନ ସେ ଛୁଟିରେ ଥିଲେ। ଶୁକ୍ରବାର ସକାଳ ଦେଖିଲା ବେଳକୁ ଘର ଖୋଲା ଅଛି, ସେ ସେହି ଘରେ ଶୋଇଛି। ପରେ କୋର୍ଟ ପକ୍ଷରୁ ପୋଲିସକୁ ଜଣାଇବା ସହ ତା ପରିବାରକୁ ଜଣାଯାଇଥିଲା। ପରିବାର ଲୋକ ପହଞ୍ଚିଥିଲେ। ବେଗୁନାପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।